निलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। जगदानंद कंदाय प्रणतार्ति हराय च निलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। अपूर्व दृश्य दिव्य दृश्य आज दर्शन करुचंती। जो अपूर्व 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 दिव्य दर्शन रे आपण जो चिंता करथिले अपेक्षा करथिले जय जगन्नाथ टीवी रो समक भाग रे बसी प्रभुंकर सेई पतित पावन बाना परिवर्तन बा ध्वजा बंधा पताका लागि रे दर्शन करबा पाए सुंदर भाव रे गोटिक पर गोटि अतिक्रम करुचंती ध्वजा सहित ध्वजा बंधा सेवक ध्वजा सहित ध्वजा बंधा सेवक अर्थात से आज ध्वजा पताका को नहीं निजर गलारे जो भली भाव रे प्रतिदिन से तांकर श्रीमंदिर शीर्षभाग को यात्रा करती आज भी मध्य यात्रा करुछंती जणे जाई पहुंची जाइछंती आउ जणे पहुंचिबा से भूमि को अतिक्रम करुछंती। भक्त माने मध्य आज उपस्थित अछंती श्रीक्षेत्र रे आपण माने मध्य उपस्थित अछंती सुंदर भाव रे ये दर्शन रो अभिलाष रखिथिबा से भक्त माने आज प्रभुंकर ध्वजाबंधा दर्शन को लाभ करुचंती नीलचक्र को दर्शन करी कारण भक्त जेतेबेले चिंता करे तार कोनोसी प्रकार प्रभुंक पाखरे अळी रखी थाए प्रभुंक पाखरे मानसिक करी थाए जेउ भक्त आसीताए मानसिक करिबाकु तार कोनोसी प्रकार समस्या थाउ कोनोसी प्रकार कार्यर अकृत कार्य सफल करिबा पाहु कोथरे विफल हेताउ सफल करिबा पाई से प्रभुंक प्रति विश्वास रखी प्रभु प्रभुंक पाखरे आसी कही थाए ए कार्यटि प्रभु आपण करि दियंतु अर्थात मनर मनस्कामना पूरण करिबा पाई प्रभुंक कही थाए। जे भी भक्त आसी थाए श्रीक्षेत्र को प्रभुंक सम्मुखरे कही थाए प्रभु मोरे कार्यटि करितेले मु 22 पावछरे गडीबी नले 22 पावछरे आपणकर 22 गोटी नडिया श्रीफल भांगीबी ए प्रकार अनेक श्रीक्षेत्र को आसीबी श्रीक्षेत्र रे मो पिलार मुंडन करीबी पिला को मोर 22 पावछरे गडैबी नीलचक्र रे पताका बांधीबी नानादि प्रकार मानसिक सेमान करिथान जो मानसिक धारी माने जगन्नाथ को चाहि कि करिथान जगन्नाथंक नाम उच्चारण करी करी थांत एवं दुईटी स्थान रे से मानसिक करी थांत गोटे नीलचक्र को चाहि आउ गोटे कल्पवट मूल रे श्रीमंदिर भितरे जो कल्पवट रही चंती बटवृक्ष कारण बट देवता बोली कहा जाए से बट देवतांक निकट रे मानसिक करी थांत अपुत्रिक थांत जो माने पुत्र संतान लाभ पाई विभिन्न प्रकार समस्यार रोगर आरोग्य लाभ पाई कल्पवट मूल रे मानसिक करी थांती एवं नीलचक्र को चाहि मानसिक करी थांती प्रभुंक सम्मुख रे मानसिक करी थांती प्रभुंक नाम उच्चारण करी मानसिक करी थांती ए सब स्थान होचि भक्तंक पाई मानसिक करिवार स्थान जदि से आसी न पारुचि श्रीक्षेत्र को प्रभुंक नाम रे से मानसिक करी थाए प्रभु गोटे पताका बांधी नले 22 पावछर मो पिला को नहीं गढ़ेबी एमती नानादि प्रकार भक्तिर विश्वास भावना भितर ता भितर रही थाए से मानसिक कर थाए जो कल्पवट आज श्रीमंदिर कल्पवट भी मनस्कामना पूरण करते श्रीमंदिर परिसर रे थिबा दुईटी प्राचीन तथा पवित्र स्थल से पवित्र स्थल मध्ये गोटे हूँ कल्पवट अन्यटी हूँ जो आमर रही कल्पवट स्थान रे बट देवता बोली बट उपासना मध्य बट गणेश बट देवतांक पाखरे पंच महादेव रही तेणु श्रीमंदिर रे श्रीमंदिर परिसर रे थिबा दुईटी प्राचीन तथा पवित्र स्थल मध्ये कल्पवट गोटे अन्यतम एवं से कल्पवट बटवृक्ष जो देखुचंती से बटवृक्ष मूल को समस्त जाई थांत
ବଟବୃକ୍ଷ ବା କଳ୍ପବଟ ନାମରେ ଭକ୍ତ ନାମିତ କରିଛନ୍ତି, ଉଚ୍ଚାରଣ କରନ୍ତି, ସମ୍ବୋଧନ କରିଛନ୍ତି, କଥିତ ରହିଛି। ଯେତେବେଳେ ଦେଖିବେ ଶ୍ରୀମନ୍ଦିରର ଦକ୍ଷିଣ ଦିଗର ଭିତର ବେଢ଼ାର ବିଶାଳ ବଟବୃକ୍ଷ, ପୁରାତନ ପ୍ରାଚୀନ ବଟବୃକ୍ଷ, କଳ୍ପବଟ ବୋଲି ଯାହାଙ୍କୁ ଆମେ କହିଥାଉ। ବଟବୃକ୍ଷ କଳ୍ପାରମ୍ଭ ଆରମ୍ଭରେ ହିଁ ଏ ବଟବୃକ୍ଷ ବିଦ୍ୟମାନ ରହିଛନ୍ତି। ସେ ଉପାସନାର ସ୍ଥଳୀ ବା ଭଗବାନଙ୍କର ସ୍ମରଣ କରିବାର ଯେଉଁ ସ୍ଥାନ ଆମେ କହୁଛେ ଶ୍ରୀକ୍ଷେତ୍ର, ଯିଏ ବି ଆସେ ଭକ୍ତିର ଭାବ ତୁଣ୍ଡରେ ଆସିଥାଏ। ସେ ବଟବୃକ୍ଷ କଳ୍ପ ଆରମ୍ଭରେ ମଧ୍ୟ ଏ ସ୍ଥାନରେ ବିଦ୍ୟମାନ ଥିବା ପୁରାଣରୁ ଜଣାପଡ଼େ, ଜ୍ଞାତ ହୁଏ। ଯେତେବେଳେ ପ୍ରଳୟ ସମୟରେ ଜଳମଗ୍ନ ହୋଇନଥିଲା, ମହାପ୍ରଳୟ ପ୍ରଳୟ ସମୟରେ ମଧ୍ୟ ଏହା ଜଳମଗ୍ନ ହୋଇନଥିଲା, ଏହି କଳ୍ପବଟଠାରେ ପ୍ରଳୟ ଜଳରେ ଭଗବାନ ବିଷ୍ଣୁ ଏକ ଛୋଟ ଶିଶୁ ରୂପରେ ବଟପତ୍ର ଉପରେ ଶୟନ କରି ଭାସୁଥିବାର ବର୍ଣ୍ଣନା ମଧ୍ୟ ପୁରାଣ ଶାସ୍ତ୍ରମାନଙ୍କରେ ରହିଛି। ସେ ବଟବୃକ୍ଷ ମୂଳକୁ ଗଲେ, ବଟବୃକ୍ଷ ଗୋଡ଼ି ବାନ୍ଧିଲେ ଏ ଭାବନା ସମସ୍ତଙ୍କର ରହିଥାଏ, ମହାପ୍ରଭୁ ପୂରଣ କରନ୍ତି, ସମର ମାନସିକ ସମସ୍ତଙ୍କର ପୂରଣ କରିଥାନ୍ତି। ତେଣୁ ବଟ ଦେବତାଙ୍କର ବଟ ଉପାସନା ମଧ୍ୟ ରହିଥାଏ। ଭକ୍ତମାନେ ମହା ଆନନ୍ଦ ଚିତ୍ତରେ ପିଲାମାନଙ୍କୁ ଧରି, ପିଲାମାନେ ଆଜି ଖୁସି, ଏ ଦୃଶ୍ୟ ଦେଖି ଭଗବାନଙ୍କର ସମସ୍ତେ ହୃଦବୋଧ ହୁଅନ୍ତି। ଆଇ ଭଗବାନଙ୍କର ଏ ଲୀଳା କ୍ଷେତ୍ରରେ ପ୍ରକୃତରେ ଭଗବାନ କିଛି ଲୀଳା କରୁଛନ୍ତି, କିଛି ଶକ୍ତି ଅନୁଭବ କରିଥାନ୍ତି। ସେଥିପାଇଁ ସେ ଉତ୍କଣ୍ଠାର ସହିତ ଆସି ଧ୍ୱଜାବନ୍ଧା ଦର୍ଶନକୁ ସେ ବହୁ ସମୟ ଅପେକ୍ଷା କରି ପିଲାମାନଙ୍କୁ ଧରି ଦେଖିଥାନ୍ତି, ଆନନ୍ଦ ଦେଇଥାନ୍ତି। ଯେଉଁଠି ଅନୁଭବ ହୁଏ ଆନନ୍ଦ, ସେହି ସ୍ଥାନକୁ ଅକୁଣ୍ଠ ଚିତ୍ତରେ ଭକ୍ତମାନେ ଯାଇଥାନ୍ତି, କୁଣ୍ଠାବୋଧ କରନ୍ତି ନାହିଁ। ଯେ ଥରେ ଧ୍ୱଜାବନ୍ଧା ଦର୍ଶନ ପ୍ରଭୁଙ୍କର ଦେଖିଥାଏ, ସେ ଆଉ ଥରେ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ମଧ୍ୟ ମନ ଭିତରେ ତାର ସଂକଳ୍ପ କରିକି ମନେ ମନେ ଯାଇଥାଏ, ପ୍ରଭୁ ଆଉ ଥରେ ଏ ଦୃଶ୍ୟ ଭଲ ରୂପେ ଦର୍ଶନ କରିବି। ଯେତେ ଭଲ ରୂପେ ଦେଖିଲେ ବି ଆଉ ଥରେ ଦେଖିବା ପାଇଁ ଆଉ ଭଲକୁ ସେ ଚାହିଁଥାଏ। ଅର୍ଥାତ୍ ପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ, ଯେତେ ଦର୍ଶନ କଲେ ମଧ୍ୟ ଫେରିବା ବେଳେ ପରସ୍ପର ମଧ୍ୟରେ କଥା ହୁଅନ୍ତି ଯେ ଆଉ କେଉଁଦିନ ସୁବିଧା ଦେଖି ଆସିବା, ପ୍ରଭୁଙ୍କୁ ଟିକେ ଭଲ ରୂପେ ଦର୍ଶନ କରିବା। ଏ ଯେଉଁ ଭଲ ରୂପେ ଦର୍ଶନ କରିବା, ଯେତେ ଥର ଆସୁଥିବେ ସେତେ ଭଲ ଚାହୁଁଥିବେ, କାରଣ ଏଭଳି ବିଗ୍ରହ ଏଭଳି ତାଙ୍କର ଆକର୍ଷଣ ଶକ୍ତି ଆକର୍ଷିତ କରିଥାନ୍ତି। ସମସ୍ତେ ସେହି କ୍ଷେତ୍ରକୁ, ସେହି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ତୀବ୍ରତର ଥାଏ। ତେଣୁ ଆଜି ଯେତେବେଳେ ଧ୍ୱଜାବନ୍ଧାର ଦର୍ଶନ ସମସ୍ତେ ପ୍ରାପ୍ତ ହେଉଛନ୍ତି, ଅଧିକାଂଶ ଜାଣନ୍ତି, ସମୟ ଜାଣିଗଲେଣି, ଧ୍ୱଜାବନ୍ଧା କେଉଁ ସମୟରେ ହେବ ଅଧିକାଂଶ ଜାଣନ୍ତି। ତେଣୁ ତା ପୂର୍ବରୁ, ବହୁ ସମୟ ପୂର୍ବରୁ ବଙ୍ଗୀୟ ପର୍ଯ୍ୟଟକ ଦର୍ଶନାର୍ଥୀମାନେ କୁହନ୍ତୁ, ସ୍ଥାନୀୟ ଦର୍ଶନାର୍ଥୀମାନେ କୁହନ୍ତୁ, ରାଜ୍ୟ ଭିତରୁ ଦର୍ଶନାର୍ଥୀମାନେ କୁହନ୍ତୁ, ସମସ୍ତ ରାଜ୍ୟ ବାହାରୁ କୋଣ ଅନୁକୋଣରୁ ଭକ୍ତମାନେ ଆସି ସିଂହଦ୍ୱାର ସେହି ପବିତ୍ର ବଡ଼ଦାଣ୍ଡରେ ଦଣ୍ଡାୟମାନ ପୂର୍ବକ ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ରଙ୍କ ଉପରେ ରହିଥାଏ। ଯାହା ଆପଣ ଦେଖୁଛନ୍ତି ମଝିରେ ମଝିରେ ଚିତ୍ର ବର୍ତ୍ତମାନ ଦେଖିଲେ, ଯେଉଁ ଭକ୍ତଙ୍କର ଉପରେ ଆମେ ଭକ୍ତଙ୍କୁ ଦର୍ଶନ କରୁଛେ, ଭକ୍ତଙ୍କର ମାନସିକତାକୁ ଉପରେ ଆମେ ଧ୍ୟାନ ଦେଉଛେ, ପ୍ରତିଟି ଭକ୍ତ ତା'ର ହୃଦୟର ସହକାରେ ସେ ଦର୍ଶନ କରିଥାଏ। ଯେଉଁ କୁହନ୍ତି ହୃଦୟରୁ କହିବି ହୃଦୟରୁ ଦେଖିବି, ଏଇ ହୃଦୟର ସହିତ ଯେତେବେଳେ ଦେଖିବେ ସେତେବେଳେ ହିଁ ଆପଣଙ୍କର ଗୋଟିଏ ଲକ୍ଷ୍ୟ ସେ ନୀଳଚକ୍ରଙ୍କ ଉପରେ ରହିଥାଏ। ମୁକ୍ତ ଆକାଶ, ଅନନ୍ତ ଆକାଶ ତଳେ ନୀଳ ଆକାଶ ବୋଲି ଯେଉଁ କୁହାଯାଏ, ଆକାଶ ତତ୍ତ୍ୱ, ସେ ନୀଳ ଆକାଶ ତଳେ ପ୍ରଭୁଙ୍କର ନୀଳଚକ୍ର, ଏବଂ ନୀଳଚକ୍ରକୁ ସ୍ଥାପନ କରି ନୀଳାଦ୍ରି ବିହାରୀ ନିଜେ ବିରାଜମାନ କରିଛନ୍ତି ନୀଳକନ୍ଦରରେ। ସେ ନୀଳାଦ୍ରି ବିହାରୀଙ୍କର ନୀଳକନ୍ଦର, ନୀଳ ପର୍ବତର ନୀଳକନ୍ଦର, ନୀଳ ଶୈଳ, ନୀଳାଚଳ, ନୀଳଚକ୍ରରେ ପ୍ରଭୁଙ୍କର ଆଜି ଦର୍ଶନ ଆମେ କରୁଛେ। ଧ୍ୱଜାବନ୍ଧା ସେବକ ସେ
ଚକ୍ର ନିକଟରେ ରହି ଗୋଟିଏକ ପରେ ଗୋଟିଏ ପତାକାକୁ ଯେଉଁ ଏକ ଏକ ପତାକାକୁ ଉଲାଗି କରି ଅଣ୍ଟାରେ ରଖୁଛନ୍ତି, ସେ ତାଙ୍କ କିଛି ପତାକା ଅଣ୍ଟାରେ ବି ଆଣିଥାନ୍ତି ଏବଂ ବଡ଼ ବଡ଼ ପତାକା ଯେଉଁ 14 ହାତ 11 ହାତ 12 ହାତ ଏସବୁ ପତାକା ସେ ଗଣ୍ଠିଲା ଭିତରେ ରଖିଥାନ୍ତି ଏବଂ 5 ହାତ 4 ହାତ 2 ହାତ ଏସବୁ ତାଙ୍କର ଯେଉଁ ଅର ଦ୍ୱାରା ଦେଖୁଛନ୍ତି ବନ୍ଧା ଯାଇଥାଏ ସେସବୁ ନିଜ ଅଣ୍ଟାରେ ନେଇକି ଆସନ୍ତି। କେବଳ ଭକ୍ତ ମାନେ ଅପେକ୍ଷା କରିଥିବେ ଗୋଟିଏ ଗୋଟିଏ ପତାକା ଗ୍ରହଣ କରିବା ପାଇଁ। ତେଣୁ ଆମେ କହୁଥିଲେ ଅତ୍ୟନ୍ତ ପବିତ୍ର ଏ କ୍ଷେତ୍ର, ପବିତ୍ରତାରୁ ପବିତ୍ରତାର ଭାବ ସୃଷ୍ଟି କରେ ସେ କଳ୍ପବଟ ମୂଳ, ଯେଉଁ କଳ୍ପବଟକୁ କେନ୍ଦ୍ର କରି ଏହାର ଚତୁଃପାର୍ଶ୍ୱରେ କେତେକ ଦେବଦେବୀମାନେ ମଧ୍ୟ ରହିଥାନ୍ତି, ବିରାଜିତ ଅଛନ୍ତି, ଉପାସିତ ହେଉଛନ୍ତି। ବଟେଶ୍ୱର ଦେଖିବେ, ବଟକୁଷ୍ଠ ଦେଖିବେ, ବାଳମୁକୁନ୍ଦ ଦେଖିବେ, ବଟ ମଙ୍ଗଳା ଦେଖିବେ, ବଟ ନାରାୟଣ ଦେଖିବେ, ବଟ ଗଣେଶ ଦେଖିବେ, ରାଧାକୃଷ୍ଣ ଦେଖିବେ, ବଟ ପତିତ ପାବନ ଯାହାଙ୍କୁ ବଟ ଅବକାଶ କୁହାଯାଏ, ପଞ୍ଚ ପାଣ୍ଡବ ମହାଦେବ ପ୍ରଭୃତି ଠାକୁରମାନଙ୍କର ଅବସ୍ଥିତି ସେଇ ବଟ ମୂଳରେ ହିଁ ଦେଖିବାକୁ ମିଳିଥାଏ, ଦର୍ଶନ ମିଳିଥାଏ। ଏଭଳି ପବିତ୍ର ସ୍ଥାନ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରରେ ବିରଳ, ଶ୍ରୀକ୍ଷେତ୍ରରେ ବି ବିରଳ, ଶ୍ରୀମନ୍ଦିର ଭିତରେ ବି ବିରଳ। କାରଣ ଭକ୍ତ ହୃଦୟରେ କଳ୍ପବଟ ସ୍ଥାନ, କଳ୍ପବଟ ମୂଳ ଅତ୍ୟନ୍ତରୁ ଅତ୍ୟନ୍ତ ପବିତ୍ର ରହିଥାଏ। କଳ୍ପବଟ ଚତୁର୍ବର୍ଗ ଫଳପ୍ରଦ ପ୍ରଦାନ କରି, ମହାପ୍ରଭୁ ଯେମିତି ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି, ପୁଣ୍ୟଫଳ ପ୍ରଦାନ କରନ୍ତି, ଧର୍ମ ଅର୍ଥ କାମ ମୋକ୍ଷ, ସେହିଭଳି ଭାବରେ କଳ୍ପବୃକ୍ଷକୁ ମଧ୍ୟ ତାଙ୍କର ସେହି କଳ୍ପବୃକ୍ଷ ଚତୁର୍ବର୍ଗ ଫଳପ୍ରଦ ମୁଖ୍ୟ ପାବନକାରୀ ତୀର୍ଥ, ମାନବର ମନବାଞ୍ଛା ପୂରଣକାରୀ, ଯେତେବେଳେ ଯାହା ମନସ୍କାମନା କରିଥିବେ ମନବାଞ୍ଛା ପୂରଣ କରନ୍ତି। ସେହି କଳ୍ପବୃକ୍ଷ, ଯେଉଁ କଳ୍ପବୃକ୍ଷକୁ ତ୍ରିବାର ପ୍ରଦକ୍ଷିଣ ପୂର୍ବକ ଭକ୍ତ ସିଦ୍ଧ ମନରଥ ହେବା ବିଶ୍ୱାସ କରାଯାଏ, ବଟ ବୃକ୍ଷକୁ ପ୍ରଦକ୍ଷିଣ କରିଥାନ୍ତି ଏବଂ ଆଜିର ପତାକା ଲାଗିର ଯେଉଁ ଶୁଭାରମ୍ଭ ଅୟମାରମ୍ଭ ଆରମ୍ଭ କରିବେ, ଧ୍ୱଜାବନ୍ଧା ସେବକ ସଜାଡ଼ୁଛନ୍ତି ସେ ମାଳାକୃତି ପତାକାମାନଙ୍କୁ, ସେ କେବଳ ଗୋଟିଏ ପାର୍ଶ୍ୱ ଧରିଲେ ବାୟୁ ଦେବତା ମଧ୍ୟ ସହଯୋଗ କରିଥାନ୍ତି। କାରଣ ପ୍ରଭୁଙ୍କ ସେବା କରିବା ପାଇଁ ଦେବତାମାନେ ବି ଅପେକ୍ଷା କରିଥାନ୍ତି, କରନ୍ତି ମଧ୍ୟ, ଦେବତାମାନେ ପ୍ରଭୁଙ୍କର ସେବା କରିଥାନ୍ତି, ବାୟୁ ଦେବତା ମଧ୍ୟ ସେ ଅପେକ୍ଷା କରିଥାନ୍ତି ଧ୍ୱଜାବନ୍ଧା ସେବା କେତେବେଳେ ହେବ, ସେତେବେଳେ ବି ମଧ୍ୟ ତାଙ୍କର ସେବାକୁ ଟିକେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଦେଇଥାନ୍ତି। କାରଣ ଯେତେବେଳେ ପତାକା ବନ୍ଧା ହେଇଯିବ, ପବନ ଆଜି ସିନା ଦେଖୁଛନ୍ତି ପବନ ଅଛି, ଦିନେ ଦିନେ ପବନ ପୁରା ରହିଯାଇଥିବ, କେଉଁ ସ୍ଥାନରେ ପବନ ନଥିବ। ଏଭଳି ବି ଅଛି ଗଛ ପତ୍ର ଗୋଟେ ହଲୁନଥିବେ, ପବନ ପୁରା ନଥିବ, ଆପଣମାନେ ଅନୁଭବ କରୁଥିବେ, କିନ୍ତୁ ଶ୍ରୀମନ୍ଦିର ଭିତରେ ପବନ ଆପଣ ପାଇବେ, ନୀଳଚକ୍ର ନିକଟରେ ପବନ ପାଇବେ। ଏ ଅନୁଭବକୁ ଅନେକ ସ୍ଥାନୀୟ ଭକ୍ତମାନେ ମଧ୍ୟ ଅନୁଭବ କରିଥାନ୍ତି, ସେ ବି କୁହନ୍ତି ପବନ କେଉଁଠାରେ ନଥିଲେ ଶ୍ରୀମନ୍ଦିର ଭିତରେ ପବନ ହେବ, ଅନୁଭବ କରିଛନ୍ତି ଲୋକ, ଏହାକୁ ଅନୁଭବ କରିବା ପାଇଁ ବି ଯାଆନ୍ତି ଭକ୍ତମାନେ। ତେଣୁ ସେ ସମୟ ଯେତେବେଳେ ଆସେ ଭକ୍ତମାନେ ଅନୁଭବ କରନ୍ତି, ପ୍ରାୟତଃ ଗ୍ରୀଷ୍ମ ପ୍ରବାହ ହେଉଥିବ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଯେତେବେଳେ ହେଉଥିବ ସମସ୍ତେ ଶୀତଳତା ପବନକୁ ସିଏ ଖୋଜୁଥିବେ, ସେ ଶୀତଳତା ପବନ ଖୋଜୁଥିବା ବେଳେ ଶୀତଳତା ପବନ ସ୍ତବ୍ଧ ରହିଥିବ, ହେଉନଥିବ, ସେତିକିବେଳେ କେଉଁଠାରେ ପବନ ନଥିଲେ ମନ୍ଦିର ଭିତରେ କିନ୍ତୁ ପବନ ହେଉଥିବ। ଭକ୍ତମାନେ ବିତରଣ କରନ୍ତି, ପ୍ରଦକ୍ଷିଣ କରନ୍ତି, ପବନର ସହିତ ଶରୀରର ଯେଉଁ ଆନନ୍ଦ ସେ ସେଇ ମନ୍ଦିର ଭିତରେ ବସିକି ମଧ୍ୟ କିଛି ସମୟ ବସିଯାଆନ୍ତି, ଯେଉଁ ହଉ ଏଇ ସ୍ଥାନରେ ଭଲ ପବନ ହେଉଛି। ଯେତେବେଳେ ଆମେ ପବନ ଖୋଜୁଥିବା ମନ୍ଦିରମାନଙ୍କରେ, ଶ୍ରୀମନ୍ଦିର ଭିତରେ ଗୋଟିଏ ଗୋଟିଏ ସ୍ଥାନ ଅଛି, ସଦା ସର୍ବଦା ସେ ପବନ ନିର୍ଗତ ହେଉଥିବ, ସେହି ସ୍ଥାନରେ ଭକ୍ତମାନେ ଉଠିକି ଆସନ୍ତି ନାହିଁ। ତେଣୁ ଏଭଳି ଅନୁଭବ ମଧ୍ୟ ରହିଥାଏ। ତେଣୁ ପତାକା ଯେତେବେଳେ ବନ୍ଧା ହେଇଯାଏ, ବାୟୁ ଦେବତା ମଧ୍ୟ ଟିକେ ସେବା କରିବା ପାଇଁ ଆସିଯାଆନ୍ତି, ତାଙ୍କର ସେବା ପତାକା କିଭଳି ଭାବରେ ଉଡ଼ିବ, ସମ୍ପୂର୍ଣ୍ଣ ରୂପେ ପତିତ ପାବନ ବାନା ଉଡ଼ିବାର ଦାୟିତ୍ୱ ବାୟୁ ଦେବତାଙ୍କର। ଯେଉଁମାନେ ଆସନ୍ତି
ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଦର୍ଶନାର୍ଥୀମାନେ ଦର୍ଶନର ଭାବ ନେଇ ଆସିଥାନ୍ତି, ପୁଣ୍ୟତାର ଭାବ ନେଇ ଆସିଥାନ୍ତି। ଏବଂ ଶ୍ରୀମନ୍ଦିର ଯେତେବେଳେ ବେଢ଼ା ପରିକ୍ରମା କରନ୍ତି, ସେ ବେଢ଼ା ପରିକ୍ରମାରେ ଯେମିତି ନୀଳଚକ୍ରଙ୍କୁ ଦର୍ଶନ କାରଣ ପରିକ୍ରମାର ଆରମ୍ଭ ସିଏ କରନ୍ତି, ଶେଷ କରନ୍ତି ନୀଳଚକ୍ରରେ। ଯେତେବେଳେ ବାଇଶ ପାବଛରେ ଆପଣ ପୂର୍ବଦ୍ୱାରରେ ପ୍ରବେଶ କରିକି ଯାଆନ୍ତି, ଯମଶିଳା ପଥର ରହିଛି, ସେ ଯମଶିଳା ପଥର ଉପରେ ଠିଆ ହୋଇ ପାଦସ୍ପର୍ଶ କରି ନୀଳଚକ୍ର ପତିତ ପାବନ ବାନାକୁ ଚାହିଁକି ଗଲେ ସମସ୍ତ ପାପ ହରଣ ହୋଇଥାଏ, ଯମଦଣ୍ଡରୁ ଆପଣ ମୁକ୍ତି ପାଇଥାନ୍ତି, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଯେତେବେଳେ ବାଇଶ ପାବଚ ଚଢ଼ିବାକୁ ଆରମ୍ଭ କରିଛନ୍ତି, ଦ୍ୱିତୀୟ ପାବଚରୁ ଆପଣ ନୀଳଚକ୍ର ପତିତ ପାବନ ବାନାକୁ ଚାହାନ୍ତି, ଆରମ୍ଭ ହେଲା ଆପଣଙ୍କର ବାଇଶ ପାବଚ ଅତିକ୍ରମ କରିବାର ବା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ପଥ ଧରିଲେ। ଆପଣ ଭିତର ବେଢ଼ାକୁ ଗଲେ, ଭିତର ବେଢ଼ାରେ ମହାପ୍ରଭୁଙ୍କର ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିବା ପୂର୍ବକ ବେଢ଼ା ଯେତେବେଳେ ପରିସମାପ୍ତି କରନ୍ତି ବା ବେଢ଼ା ଶେଷ ହୋଇଥାଏ, ପୁନର୍ବାର ନୀଳଚକ୍ରକୁ ଚାହିଁ ବେଢ଼ାର ପରିକ୍ରମାର ବେଢ଼ା ପରିକ୍ରମାର ଶେଷ କରିଥାନ୍ତି, ସମାପ୍ତି କରିଥାନ୍ତି। ତେଣୁ ଆରମ୍ଭରୁ ନୀଳଚକ୍ରଙ୍କୁ ଦର୍ଶନ କରନ୍ତି ଏବଂ ପରିକ୍ରମା କରା ବେଢ଼ା ପରିକ୍ରମା କଲେ ଶେଷରେ ମଧ୍ୟ ନୀଳଚକ୍ରକୁ ଦର୍ଶନ କରିଥାନ୍ତି। ସେଇ ଦର୍ଶନ ଭିତରେ ଆଉ ଏକ ଦର୍ଶନ କରିଥାନ୍ତି, କଳ୍ପବଟ, ବଟବୃକ୍ଷ ଯାହାଙ୍କୁ କୁହାଯାଏ, ବଟ ଦେବତା ଯାହାଙ୍କୁ କୁହାଯାଏ, ସେ ବଟ ଦେବତାଙ୍କୁ ଦର୍ଶନ କରିଥାନ୍ତି। ବଟ ଦେବତାଙ୍କର ଦର୍ଶନ କରି ବଟ ଦେବତାଙ୍କ ପାଖରେ ମାନସିକ କରିଥାନ୍ତି, ବଟବୃକ୍ଷକୁ ପ୍ରଦକ୍ଷିଣ କରିଥାନ୍ତି। ଏ ଭକ୍ତମାନେ ପ୍ରାୟତଃ ସେ ବଟବୃକ୍ଷ ମୂଳରେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ପ୍ରକାଶ କରିଥାନ୍ତି। ଏବଂ ବଟବୃକ୍ଷର ସମ୍ପର୍କରେ ସ୍କନ୍ଦ ପୁରାଣ କୁହନ୍ତୁ, ବ୍ରହ୍ମପୁରାଣ କୁହନ୍ତୁ, ତୀର୍ଥ ଚିନ୍ତାମଣି କୁହନ୍ତୁ, ଭଗବତ ମହାପୁରାଣ କୁହନ୍ତୁ, ହରିବଂଶ କୁହନ୍ତୁ, ଭବିଷ୍ୟ ପର୍ବ କୁହନ୍ତୁ, ସବୁଥିରେ ତାଙ୍କର ଏଇ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ଦେଖିବାକୁ ମିଳେ ଏଇ କଳ୍ପବଟ ବା ବୃକ୍ଷ ଉପାସନାର। ଅତ୍ୟନ୍ତ ପବିତ୍ର ସ୍ଥାନ, ତେଣୁ ଯେତେବେଳେ କୁହାଯାଏ ପବିତ୍ରରୁ ପବିତ୍ର ସ୍ଥାନ, ଯେତେବେଳେ ଘୋର ଏକାନବ କାଳରେ ଏ କ୍ଷେତ୍ର ନୌକା ପରି ଦୃଷ୍ଟ ହୁଏ, ଏହା ମଧ୍ୟରେ ବଟବୃକ୍ଷଟି ଜୂପ ପରି ଦଣ୍ଡାୟମାନ ହୋଇଥାନ୍ତି, ପରମେଶ୍ୱରଙ୍କର ଶରୀର ସ୍ୱରୂପ। କୁହାଯାଏ ବଟବୃକ୍ଷ ବଟ ଦେବତା ହେଉଛନ୍ତି ପରମେଶ୍ୱରଙ୍କର ସ୍ୱରୂପ, ଶରୀର ସ୍ୱରୂପ। ମହାପ୍ରଳୟର ବାତ୍ୟା ଯେତେ ବାତ୍ୟା ହେଉ, ସେ ବାତ୍ୟାରେ କୌଣସି ପ୍ରକାର କ୍ଷତି ହୋଇନଥାଏ, କୌଣସି ପ୍ରକାର ଏହାର ଶାଖା କମ୍ପିତ ହୋଇନଥାଏ। ତେଣୁ ଏହି ବଟବୃକ୍ଷକୁ ନେଇ, କଳ୍ପବୃକ୍ଷକୁ ନେଇ ସ୍କନ୍ଦ ପୁରାଣ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ପତାକାକୁ ଗୋଟିଏ ପାର୍ଶ୍ୱ ଧରିଛନ୍ତି ଧ୍ୱଜାବନ୍ଧା ସେବକ, ଗୋଟିଏ ପଟ ଲାଗିଛି ନୀଳଚକ୍ରଙ୍କ ଦେହରେ। ପବନର ଗତି, ପବନର ସ୍ଥିତି ଆପଣ ଅନୁଧ୍ୟାନ କରନ୍ତୁ। ପବନ କେଉଁ ଦିଗକୁ ପ୍ରବାହିତ ହୁଏ ବା କେଉଁ ଦିଗକୁ ପବନ ବୋହିଥାଏ, ତାର ଅନୁମାନ ଆମେ ପତାକାରୁ ଦେଖି ଜାଣିଯାଇଥାଉ। ସେଇ ଦିଗରୁ ପବନ ବୋହୁଛି, ଦକ୍ଷିଣରୁ ପବନ ବୋହୁଛି କି ଉତ୍ତରରୁ ପବନ ବୋହୁଛି। ପତାକା ଯେତେବେଳେ ଲାଗିଯାଇଛି, ଆଉ ଜଣେ ସେବକ ଗଲେ, କାରଣ ପତାକା ସମ୍ପୂର୍ଣ୍ଣ ଭାବେ ବନ୍ଧା ହେଲେ ସେ ଛନ୍ଦି ହୋଇଯାଇଥାନ୍ତି। ଏଭଳି ଛନ୍ଦି ହୋଇଥିବା ସ୍ଥଳେ ଗୁଡ଼େଇ ହୋଇ ଛନ୍ଦି ହୋଇଗଲା, ସେ ପବନ ଦ୍ୱାରା ଖୋଲି ଯାଇଥାଏ, ଯଦି ଆ ନ ଖୋଲିଥାଏ, ନିଜେ ଆଜି ଯେମିତି ଯାଇକି ସେ ପତାକାକୁ ଅଲଗା କରୁଛନ୍ତି, କାରଣ ପତାକା ଛନ୍ଦି ହେଲେ ଉଡ଼ିବାର ସମ୍ଭାବନା ନଥାଏ, ଉଡ଼ି ନଥାଏ। ତେଣୁ ଭଲ ରୂପେ ପତାକା ଟିକେ ମୁକ୍ତ ଆକାଶରେ ଉଡ଼ିବାର ଦୃଶ୍ୟ ଭକ୍ତମାନେ ମଧ୍ୟ ଚାହିଁଥାନ୍ତି, ଦେଖିଥାନ୍ତି। ଆଉ ପ୍ରଭୁଙ୍କର ଏ ଲୀଳା, ପତାକା ଆପଣ ଦେଖିବେ ବର୍ଷା ହୋଇଥିବ, ବର୍ଷା ହେଉଥିବ, ସମସ୍ତ ପତାକା ଯେକୌଣସି ମନ୍ଦିରମାନଙ୍କରେ ଦେଖିବେ ପତାକା ବର୍ଷା ହେଲେ ଉଡ଼ି ନଥାଏ, କିନ୍ତୁ ମହାପ୍ରଭୁଙ୍କର ବର୍ଷା ହେଲେ ବି ପତାକା ଉଡ଼ୁଥିବ। ଇଏ ହେଉଛି ମହାପ୍ରଭୁଙ୍କର ଶକ୍ତି ବା ଲୀଳା, ଅଲୌକିକ ଲୀଳା ବୋଲି କୁହାଯାଏ। ତାଙ୍କର ଏ ମନ୍ଦିରର ସ୍ୱତନ୍ତ୍ରତା ସେ ତାଙ୍କ ନୀତିରେ ତାଙ୍କର ସେବାରେ ମଧ୍ୟ ରଖିଥାନ୍ତି। ତେଣୁ ସୁନ୍ଦର ଭାବରେ ଆଜିର ଧ୍ୱଜାବନ୍ଧା ଦର୍ଶନ ଆପଣମାନେ କରୁଛନ୍ତି, ପ୍ରଭୁଙ୍କର ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତ ହେଉଛନ୍ତି, କାରଣ ଏ ଦର୍ଶନ, ଏ ସେବାର ଦର୍ଶନରେ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। ତେଣୁ ସମସ୍ତେ ଆପଣମାନେ ଚିନ୍ତା କରିଥାନ୍ତି,
ନିରବତାର ଏକାଗ୍ରତାର ସହିତ ଭକ୍ତିଭାବର ସହିତ ଦର୍ଶନ କରିଥାନ୍ତି। ବର୍ତ୍ତମାନ ଯେଉଁ ଦର୍ଶନଟି କରୁଛନ୍ତି ସମ୍ପୂର୍ଣ୍ଣ ରୂପେ ଅଁଳା ବେଢ଼ାଠୁ ଦଧି ନେଉଛି। ଏ ଅଂଶ ରାମାନନ୍ଦୀ ତିଳକ ଏ ଯେଉଁ ଅଂଶ ସମ୍ପୂର୍ଣ୍ଣ ଦେଖୁଛନ୍ତି ଇଏ ଅଁଳା ବେଢ଼ାର ସମ୍ପୂର୍ଣ୍ଣ ଦୃଶ୍ୟ, ଦଧି ନେଉଥିର ସମ୍ପୂର୍ଣ୍ଣ ଦୃଶ୍ୟ। ନା ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି, ନା ପତିତ ପାବନ ବାନା ଦୃଶ୍ୟମାନ ହେଉଛନ୍ତି, ନା ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପୂର୍ଣ୍ଣାଙ୍ଗ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। କେବଳ ଏ ଅଂଶ ଦୃଶ୍ୟମାନ ହେବାର କାରଣ ବର୍ତ୍ତମାନ ଯେଉଁଠି ସେବା ତାଙ୍କର କରିଥାନ୍ତି, ସେବକଙ୍କର ଯେଉଁଠି ସେବା ରହିଥାଏ, କେତେବେଳେ ପତିତ ପାବନ ବାନା ପରିବର୍ତ୍ତନ ବେଳେ କେବଳ ନୀଳଚକ୍ରର ଦର୍ଶନ ପାଇବେ। ଯେହେତୁ ସେବକ ସେବାକୁ ପ୍ରଦାନ କରୁଛନ୍ତି ଅଁଳାବେଢ଼ାଠାରେ, ତେଣୁ ଅଁଳାବେଢ଼ାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଏ ଗଠନ ଅଁଳାବେଢ଼ାର ଆକୃତି ଦେଖନ୍ତୁ କିଭଳି ଭାବରେ ହେଇଛି, ଏବଂ ଏଇ ଯେଉଁ ସ୍ଥାନରେ ପତାକା ସେ ରଖିଛନ୍ତି, ସେ ପତାକା ସ୍ଥାନଟି ଯେଉଁଠି ଦେଖୁଛନ୍ତି ଠିଆ ହେଇଛନ୍ତି, ସବୁଠାରୁ ସେ ଅଗ୍ରଭାଗ ଶୀର୍ଷଭାଗର ପ୍ରଶସ୍ତ ସ୍ଥାନ ସେହି ସ୍ଥାନଟି। କୁହାଯାଏ ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି ପ୍ରାୟ 20 ଫୁଟ ହେବ ବୋଲି ସେମାନେ ଯାହା କୁହନ୍ତି ସେବକମାନେ, ପ୍ରଶସ୍ତ ସ୍ଥାନ ସେ। ସୁନ୍ଦର ଭାବରେ ସେଠି ବସିଥାନ୍ତି, ମହାଦୀପ ଜାଳନ୍ତି ଏବଂ ଚଳପ୍ରଚଳ କରନ୍ତି। ସେହି ସ୍ଥାନଟି ତାଙ୍କୁ ନିରାପଦ ଲାଗିଥାଏ, ତେଣୁ ଭକ୍ତମାନଙ୍କର ସେ ଅନୁଭବ ସେ କରୁଛନ୍ତି କ'ଣ, ସେ ସ୍ଥାନକୁ ସେ କେତେ ପ୍ରଶସ୍ତ କେତେ ସଙ୍କୁଚିତ ଅନୁଭବ କରୁନାହାନ୍ତି। ସିଏ ଅନୁଭବ କରୁନାହାନ୍ତି କି ବିରାଟକାୟ ନୀଳଚକ୍ର, ସିଏ ଅନୁଭବ କରୁନାହାନ୍ତି। ସିଏ କେବଳ ଅନୁଭବ କରୁଛନ୍ତି ଧ୍ୱଜାବନ୍ଧା ସେବକ କ'ଣ କରୁଛନ୍ତି, ପତାକା ଉଲାଗି କରୁଛନ୍ତି, ବାନ୍ଧୁଛନ୍ତି ପତାକା ବନ୍ଧା, ପତାକା ଉଡ଼ିଗଲେ ସେ ଭାରି ଖୁସି ହେଇଯାଆନ୍ତି। ଯେ କେହି ନା କାହିଁକି ପତାକା ଯଦି ମନ୍ଦିର ଉପରେ ଉଡ଼ିଯିବାର ଦର୍ଶନ ଦେଖନ୍ତି ଭାରି ଖୁସି ହେଇଯାଆନ୍ତି। ତେଣୁ ସେଇ ଖୁସିର ଯେଉଁ ଆନନ୍ଦର ସୀମା ସିଏ ଅସୀମ ଆନନ୍ଦ ପାଇଥାନ୍ତି, ଏ ଧ୍ୱଜାବନ୍ଧା ସେବାରୁ ସେ ଅସୀମ ଆନନ୍ଦ ପାଇଥାନ୍ତି। ବହିରାଗତ ପର୍ଯ୍ୟଟକମାନେ, ବଜ୍ଞ ପର୍ଯ୍ୟଟକମାନଙ୍କୁ ଆପଣମାନେ ଦେଖୁଛନ୍ତି, ତା ସହିତ ରାଜ୍ୟ ଭିତର ପର୍ଯ୍ୟଟକମାନେ ମଧ୍ୟ ଦର୍ଶନାର୍ଥୀମାନେ ଆସିଛନ୍ତି। ଯାହା କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ପତାକା ଯେଉଁ ମାଳାକୃତି ପତାକାର ବନ୍ଧା କାର୍ଯ୍ୟ ସମ୍ପନ୍ନ କରିସାରିଛନ୍ତି, କାରଣ ମାଳାକୃତି ପତାକା ପ୍ରଥମେ ବାନ୍ଧନ୍ତି, ସବୁଦିନ ବାନ୍ଧନ୍ତି, ଏମିତି ବି ହୁଏ ଆଗ ପତିତ ପାବନ ମାନା ବାନ୍ଧନ୍ତି। ଯେହେତୁ ଯିଏ ଆଗ ଯାଇ ପହଞ୍ଚିଛନ୍ତି, ଦୁଇଜଣ ସେବକଙ୍କ ଉପସ୍ଥିତି ଆମେ ଦେଖୁଛେ, ସେ ତାଙ୍କର ସେବାକୁ କରିଚାଲିଛନ୍ତି, ସେବାରେ ନିମଗ୍ନ ରହିଛନ୍ତି। ୟା ଭିତରେ ମଧ୍ୟ ଆମର ଦର୍ଶନ ରହିଛି, କର୍ପୂର ଆଳତୀ ହନୁମାନଙ୍କର ଦର୍ଶନ ଆପଣ କରିବେ, ଏବଂ ଭଗବାନଙ୍କର ଯେଉଁ କୁହାଯାଏ ନୀଳଚକ୍ରରେ ପତିତ ପାବନ ବାନା ପରିବର୍ତ୍ତନ ତାହା ଦର୍ଶନ କରିବେ। ବର୍ତ୍ତମାନ ଯେଉଁ ପତାକାକୁ ଉଲାଗି କରିଥିଲେ ଗତକାଲିର ପତାକାକୁ, ସମସ୍ତ ପତାକାକୁ ଏକତ୍ରିତ କରି ପତାକା ଦ୍ୱାରା ଗୋଟେ ଗଣ୍ଠିଲା କରିବେ, ସେ ପତାକାରେ ରସି କରିବେ, ପତାକାରେ ଗଣ୍ଠିଲା କରିବେ, ସବୁକିଛି ଯାହା ତାଙ୍କର ପତାକା ଦ୍ୱାରା କରିବେ, ପତାକା ହିଁ ତାଙ୍କର ସହାୟତା କରିଥାନ୍ତି। ସେ ପତାକା ଦ୍ୱାରା ସବୁକିଛି ସେ ତଳକୁ ପତାକା ଗଣ୍ଠିଲା କରିନେବେ, ତଳୁ ମଧ୍ୟ ଉପରକୁ ନେଇଥାନ୍ତି ପତାକା। ଏ ପତାକା ବନ୍ଧା ବା ପ୍ରଭୁଙ୍କର ଧ୍ୱଜା ବନ୍ଧା ସେବାକୁ ଯେଉଁ ଆପଣ ଅପେକ୍ଷା କରିଛନ୍ତି, ପତିତ ପାବନ ବାନା କେତେବେଳେ ପରିବର୍ତ୍ତନ କରାଯିବ, ବର୍ତ୍ତମାନ ସେହି ପତିତ ପାବନ ବାନାଙ୍କୁ ନେଇ ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ଶ୍ରୀମନ୍ଦିରର ଉର୍ଦ୍ଧ୍ୱଦେଶକୁ ନୀଳଚକ୍ର ନିକଟକୁ ସେ ଯାତ୍ରା ତାଙ୍କର ଆରମ୍ଭ କଲେ। ବର୍ତ୍ତମାନ ସମସ୍ତେ ଏକକାଳୀନ ଯାଆନ୍ତି, ଆଗ ପଛ ହେଇ ଯାଆନ୍ତି, କାରଣ ଯେତେବେଳେ ଯାଆନ୍ତି ସେ ଅପେକ୍ଷା କରିଥାନ୍ତି କାହିଁକି, କାଳେ କେଉଁ ଭକ୍ତଟିଏ ରହିଗଲା, ପତାକା ଖଣ୍ଡିଏ ଆଣିକି ତାର ମନସ ପାଟରେ ରଖିଥିବ, ମାନସିକ କରିଥିବ ଦବା ପାଇଁ ସେ ଅପେକ୍ଷା କରିଥାନ୍ତି। ଏ ପ୍ରଭୁ ମଧ୍ୟ ଯେତେବେଳେ ଇଏ କ'ଣ ଅପେକ୍ଷା କରିବେ, ତାଙ୍କର ସଙ୍କେତ ଆସେ, ପ୍ରଭୁଙ୍କର ଆଦେଶ ପାଇବେ, ଆଦେଶ ପାଇ ସେ ତାଙ୍କର ସମସ୍ତ ପତାକାକୁ, କାରଣ ଯେତେବେଳେ ପତାକା ସମସ୍ତ ଚାଲି ଆସେ ଉପରକୁ ଚାଲି ଆସେ,
ସେତେବେଳେ ପୁନର୍ବାର ଯେ ପତକା ଭକ୍ତ ଧରିକି ଆସେ ତେଣୁକରି ସେ ଟିକିଏ ଅପେକ୍ଷା କରିଯାଆନ୍ତି। ଭକ୍ତର ଭକ୍ତି ଦେଖି ଭଗବାନ ନିଜେ ଅଟକେଇ ଦେଇଥାନ୍ତି। ତେଣୁ ଯେତେବେଳେ ଭଗବାନଙ୍କ ଠାରୁ ଆଦେଶ ଆସିଗଲା ପତିତ ପାବନ ନେଇକି ଯିବା ପାଇଁ, ଯେ ତାଙ୍କର ପୃଷ୍ଠଭାଗରେ ଗଳାରେ ସମ୍ମୁଖ ଭାଗରେ ସବୁଠି ପତକାମାନ ଧରି ସେ ଆସନ୍ତି। ଗୋଟିଏ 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 ସେ ଚଢ଼ି ନୀଳଚକ୍ର ନିକଟକୁ ଯିବା ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ପ୍ରକାର କୌଶଳ, ମନ୍ଦିରକୁ ଚଢ଼ିବା ବିଭିନ୍ନ ସ୍ଥାନରେ ସେ ଅତିକ୍ରମ କରିକି ଯାଆନ୍ତି, ଭିନ୍ନ ଭିନ୍ନ କୌଶଳ ସେ ପ୍ରୟୋଗ କରନ୍ତି। ମୁଖ୍ୟ ମନ୍ଦିରକୁ ଚଢ଼ିବା ବେଳେ ଯେମିତି ଚଢ଼ିବେ, ଅଁଳା ବେଢ଼ାକୁ ତା'ର ଭିନ୍ନତା ରହିଥାଏ। ଅଁଳା ବେଢ଼ାରେ ଯେମିତି ଚଢ଼ିବେ, ନୀଳଚକ୍ର ଦଧିନୌତି ଉପରୁ ନୀଳଚକ୍ରକୁ ଯିବାକୁ ତା'ର ଭିନ୍ନତା ରହିଥାଏ, ଏବଂ ନୀଳଚକ୍ର ସର୍ବୋପରି ନୀଳଚକ୍ରରେ ଚଢ଼ିକି ଯିବା ସିଏ ଭିନ୍ନ ତାଙ୍କର କୌଶଳ ରହିଥାଏ। କିନ୍ତୁ ବିଭିନ୍ନ ପ୍ରକାର ସେ ଆରମ୍ଭ କରନ୍ତି ପାଦଦେଶରୁ। ପାଦଦେଶରୁ ଯେତେବେଳେ ଆରମ୍ଭ କରିବେ, ମୁଖ୍ୟତଃ ତାଙ୍କୁ ମୁଖ୍ୟ ମନ୍ଦିରକୁ ଆସିବା ପାଇଁ, ମୁଖ୍ୟ ମନ୍ଦିର ନିକଟକୁ ଆସି ଭୂମିକୁ ଅତିକ୍ରମ କରିବା ପାଇଁ ପାଟ ଅଗଣାରୁ ସେ ପ୍ରଥମେ ଘଣ୍ଟି ଦ୍ୱାର ନିକଟକୁ ଆସିଥାନ୍ତି। ସ୍ୱତନ୍ତ୍ର ଭାବରେ ଉତ୍ତର ଦିଗରେ ବଳିବାମନ ମନ୍ଦିର ସମ୍ମୁଖସ୍ଥ, ବା ଆପଣମାନେ ଯେଉଁ ବାଟେ ଯାଆନ୍ତି, ପାଟ ଅଗଣା ରହିଛି, ପାଟ ଅଗଣା ପାଖରେ ଘଣ୍ଟି ଦ୍ୱାର ନାଭିକଟା ମଣ୍ଡପଟିଏ ରହିଛି। ସେ ନାଭିକଟା ମଣ୍ଡପରେ ଘଣ୍ଟି ଦ୍ୱାରଟିଏ ରହିଛନ୍ତି। ସେ ଘଣ୍ଟି ଦ୍ୱାରଠୁ ହିଁ ଉଠିବେ, ଜଗମୋହନକୁ ଉଠିଥାନ୍ତି। ଜଗମୋହନ ଦେଇ ନାଟମଣ୍ଡପକୁ ଆସିବେ। ନାଟମଣ୍ଡପରେ ତାପରେ ସେ ମୁଖ୍ୟ ମନ୍ଦିର ଶିବଚଖଣ୍ଡଶାଳ ଯେଉଁ, ସେ ମନ୍ଦିରକୁ ସେ ସ୍ପର୍ଶ କରିବେ, ବା ସେ ମନ୍ଦିର ସହିତ ତାଙ୍କର ଭୂମି ପାଖକୁ ସେ ଆସି ସେଇଠୁ ସେ ଚଢ଼ନ୍ତି ଅଁଳା ବେଢ଼ା ପର୍ଯ୍ୟନ୍ତ, ଯେଉଁଠି ହନୁମାନଙ୍କୁ ଦର୍ଶନ କରୁଛନ୍ତି, ଯେଉଁଠି ହନୁମାନ ବିରାଜମାନ କରିଛନ୍ତି, ସେ ସ୍ଥାନ ପର୍ଯ୍ୟନ୍ତ ସେ ଆସିଯାଆନ୍ତି। ସେ ସ୍ଥାନକୁ ଆସିବା ପରେ ପୁଣି ଶିକୁଳା ମାର୍ଗ ତାଙ୍କର ଥାଏ, ଯେଉଁ ଝୁଲନ୍ତା ବା ଶିକୁଳା ରହିଛି ଆପଣ ଦେଖୁଛନ୍ତି, ସେଠି ସେ ମାର୍ଗ ଦେଇ ଯିବେ। ବର୍ତ୍ତମାନ ଉପରେ ସେବା ଚାଲିଛି, ତଳେ ମଧ୍ୟ କୁମୁଦ ହନୁମାନଙ୍କର ଆଳତୀର ପ୍ରସ୍ତୁତି ପର୍ବ କରୁଛନ୍ତି, ଏବଂ ବଡ଼ଦାଣ୍ଡରେ ଭକ୍ତଙ୍କର ଭକ୍ତିର ଧାରା ଧୀରେ ଧୀରେ ତାଙ୍କର ଭକ୍ତିଭାବ ବୃଦ୍ଧି ପାଉଛି। କିଏ କେତେ ପ୍ରକାର ମନ୍ତ୍ର, କିଏ କେତେ ପ୍ରକାର ସ୍ତୁତି, ଭକ୍ତିର ଉଚ୍ଚାରଣ ପୂର୍ବକ ସମସ୍ତେ ନିରବତାର ସହିତ ପ୍ରଭୁଙ୍କୁ ସେ ଆବାଳ ବୃଦ୍ଧ ବନିତା ସମସ୍ତେ ସବୁ ସମସ୍ତ ବର୍ଗର ଭକ୍ତମାନେ ସମସ୍ତେ ଆସି ସେ ଏକତ୍ରିତ ହୋଇଯାଆନ୍ତି। ଅପରାହ୍ନ ସମୟରେ କେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧ ହେବା ଆମେ ଦର୍ଶନ କରିବୁ, ଇଏ ଗୋଟେ ମନ ଭିତରେ ତାଙ୍କର ସଂକଳ୍ପ ଥାଏ। ଯେମିତି ପ୍ରଭୁଙ୍କର ଥରେ ଯଦି ମଙ୍ଗଳ ଆଳତୀ ଆପଣ ଦର୍ଶନ କରନ୍ତି, ପୁନର୍ବାର ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଦର୍ଶନ କରନ୍ତି ମଧ୍ୟ। ମଙ୍ଗଳ ଆଳତୀରେ ଏଭଳି ଆକର୍ଷଣ, ଏଭଳି ଶକ୍ତି ଆପଣ ପାଆନ୍ତି, ଯେଉଁମାନେ ଦେଖିଛନ୍ତି ସେ ଲଗାତାର ଆଳତୀ ଦର୍ଶନ କରିଛନ୍ତି, 10 ବର୍ଷ 15 ବର୍ଷ 20 ବର୍ଷ 40 ବର୍ଷ 35 ବର୍ଷ। ସେ ଦର୍ଶନରେ କ'ଣ ପାଆନ୍ତି ସିଏ ଜାଣନ୍ତି। ସେଭଳି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଭକ୍ତମାନେ ନିତ୍ୟ ଶ୍ରୀକ୍ଷେତ୍ରରେ ଦର୍ଶନ କରନ୍ତି। ପଞ୍ଚକୋଶରେ ଥିବା ଗାଁ ଗଣ୍ଡାରେ ଲୋକମାନେ, ଭକ୍ତମାନେ ମଧ୍ୟ ନିଜ ନିଜ ଦାଣ୍ଡ ଦୁଆରେ, ନିଜ ନିଜ ଦୋଳବେଦୀରେ, ଏସବୁ ମାନଙ୍କରେ ବସି ଯେଉଁଠି ନୀଳଚକ୍ର ଦୃଶ୍ୟମାନ ହୋଇଥାଏ ସେଠୁ ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି। ଏ ପ୍ରକାର ଦୃଶ୍ୟ ମଧ୍ୟ କେହି ଭୁଲନ୍ତି ନାହିଁ। ଏ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଶ୍ରୀମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ପ୍ରକାର କାରୁକାର୍ଯ୍ୟ, କେତେ ସୂକ୍ଷ୍ମ କାରୁକାର୍ଯ୍ୟ, ମନ୍ଦିର ଧିଏରେ ମନ୍ଦିର, ଆଉ ଗୋଟିଏ ମନ୍ଦିର ଆକୃତି ଦେଖୁଛନ୍ତି, ବଡ଼ଦେଉଳ ଦର୍ଶନ କରୁଛନ୍ତି, ବଡ଼ଦେଉଳ ଭରି କାନ୍ଥରେ ମଧ୍ୟ ତାଙ୍କର ଯେଉଁ ରହିଛି ସିଏ ବି ଆଉ ଗୋଟିଏ ବଡ଼ଦେଉଳର ଖୋଦିତ ଆପଣ ଦର୍ଶନ କରୁଛନ୍ତି। ତେଣୁ ଏ ଯେଉଁ କାରୁକାର୍ଯ୍ୟ, ଏ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ, କଳା ସ୍ଥାପତ୍ୟ ହିଁ ଆମର ଶ୍ରୀମନ୍ଦିରରେ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଇଥାଏ। ସେ କାରୁକାର୍ଯ୍ୟକୁ ଦେଖୁ ଦେଖୁ କେତେବେଳେ ଆପଣ ସମୟ ଅତିବାହିତ କରିଦେଇଥିବେ ଆପଣଙ୍କୁ ଜଣାପଡ଼ିନଥିବ, ଏତେ ସୂକ୍ଷ୍ମ ଆକର୍ଷଣ କାରୁକାର୍ଯ୍ୟ ହୋଇଥାଏ। ମନ୍ଦିରର ଯେକୌଣସି ସ୍ଥାନକୁ ଯିବେ, ସୂକ୍ଷ୍ମରୁ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛନ୍ତି, ଏବଂ ଯେଉଁ ଦ୍ୱାର ଦେଖୁଛନ୍ତି, ଯେଉଁ ବାଟେ ଆସୁଛନ୍ତି ସେମାନେ,
ଭୂମି ବୋଲି କୁହାଯାଏ, ସେଠି ସିଂହ ଦେଖୁଛନ୍ତି ଏବଂ ହସ୍ତୀ ଦେଖୁଛନ୍ତି। ସିଂହହସ୍ତୀଙ୍କର ପୂର୍ବ ଦିଗକୁ ଚାହିଁ ଏ ମୂର୍ତ୍ତି ମଧ୍ୟ ଦେଖୁଛନ୍ତି। ଏପଟେ ଯେଉଁ ରହିଛି ଜଗମୋହନ ନାଟମଣ୍ଡପ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳର ପ୍ରମୁଖ ଦେଉଳର ସମ୍ମୁଖ ଭାଗରେ ଆମେ ଦେଖୁଛେ। ତେଣୁ ମନ୍ଦିରର ବର୍ଣ୍ଣନା ସମ୍ପର୍କରେ ଏ ମନ୍ଦିର ଯେଉଁ ଅଂଶକୁ ଦେଖୁଛନ୍ତି ବଡ଼ ଦେଉଳ ସମ୍ପୂର୍ଣ୍ଣ ରୂପେ ଏ ଚିତ୍ରକୁ ଦେଖୁଛନ୍ତି, ଚିତ୍ରରେ ଆପଣ ଅନୁଭବ କରୁଛନ୍ତି କେତେ ବିରାଟ କାଏ ମନ୍ଦିର ବଡ଼ ଦେଉଳ ବୋଲି ଯେଉଁ କୁହାଯାଏ। ଚିତ୍ର ଦେଖିଥିଲେ ଆପଣ ଭାବୁଛନ୍ତି କେତେ ପ୍ରଶସ୍ତ ଇଏ ମନ୍ଦିର। କେବଳ ସେ ମନ୍ଦିରକୁ ଦେଖି ଦେଇକି ଚିନ୍ତା କରୁଛନ୍ତି ଅନେକ ପ୍ରକାର, ଗୋଟିଏ ଠଣା ସଦୃଶ ଦେଖୁଛନ୍ତି ମନ୍ଦିରରେ ଯେଉଁ ଗୋଟିଏ ଗର୍ତ୍ତ ଭଳି ଦେଖାଯାଉନି, ସେ ମନ୍ଦିରରେ ଏଭଳି ଭାବରେ ତିଆରି ହେଇଛି ସେ କୁହାଯାଏ ସେ ଗର୍ତ୍ତ ତା ଭିତରେ ଖାଲ ରହିଛନ୍ତି। ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲା ଏମିତି ଥାକ ଥାକ ରହିଥାଏ। ଏ ସ୍ୱତନ୍ତ୍ର ଭାବରେ ମନ୍ଦିରର ଗଠନ ଶୈଳୀ, ଏ ମନ୍ଦିର ଜଗନ୍ନାଥଙ୍କ ମନ୍ଦିର ତିଆରି ଶୈଳୀ ଯେତେବେଳେ ବିଭିନ୍ନ ଅଂଶକୁ ଦେଖିବେ ଆପଣ ଚିନ୍ତା କରିଦେବେ ଏଭଳି କାହିଁକି କରାଯାଇଛି, କିଏ କରିଛି। ତେଣୁ ଏ ଚିନ୍ତାକୁ କରୁ କରୁ ଆପଣ କିଛି ବୁଦ୍ଧି ହଜିଯାଇଥିବ। ପ୍ରକୃତରେ ଦେଖନ୍ତୁ ଏ ମନ୍ଦିରର ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ରୂପେ ବଡ଼ ଦେଉଳ ଚିତ୍ରଟିଏ ଦେଖୁଛନ୍ତି, ବିଶାଳ ମନ୍ଦିର ବୋଲି ଆପଣ ଅନୁଭବ କରୁଛନ୍ତି, ବିରାଟ କାୟ ମନ୍ଦିର ସେଇଥିପାଇଁ ବଡ଼ ଦେଉଳ। ସୁନ୍ଦର ଭାବରେ ତାଙ୍କର ସେବାକୁ ଅତ୍ୟନ୍ତ ପ୍ରସନ୍ନତାର ଭାବ ସହିତ ପ୍ରତିଦିନ ଏ ସେବକମାନେ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିଥାନ୍ତି। ଦୀପର ପ୍ରସ୍ତୁତି ପର୍ବରେ ଯେତେବେଳେ ତାଙ୍କର ଗୃତୀୟ ହଉ, ସଳିତା ହଉ, କର୍ପୂର ହଉ ଆଦି ତଳୁ ନେଇକି ଯାଇଥାନ୍ତି, କେବଳ ହନୁମାନଙ୍କର ଆଳତି ପରେ ସେ ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ରହିଥାଏ। ଏସବୁ ମାଟିପାତ୍ରଠୁ ଆରମ୍ଭ କରି ଯାହା ଆଳତିର ସରଞ୍ଜାମ ଉପକରଣ ସେ ତଳୁ ହିଁ ତାଙ୍କୁ ନେବାକୁ ପଡ଼ିଥାଏ। ସମସ୍ତ ଜିନିଷ ନେଇ ଏକକାଳୀନ ପତାକାକୁ ଧରି ଧୂପ ଦୀପ କର୍ପୂର ଆଦି ଧରି ସେ ତାଙ୍କର ଯାତ୍ରା ଆରମ୍ଭ କରନ୍ତି ଗୋଟେ ଦିନର ସେବାକୁ ସମ୍ପନ୍ନ କରିବା ପାଇଁ। ତଳୁ ଏସବୁ ସଂଗ୍ରହ କରିକି ସେମାନେ ନେଇଥାନ୍ତି। ବାସ୍ତବରେ ଇଏ ଏକ ଏଭଳି ଦର୍ଶନର ପ୍ରାପ୍ତ ଆପଣ ହେଉଛନ୍ତି ଯେଉଁ ଦର୍ଶନ ପ୍ରତ୍ୟେକ ଦିନ ଏହି ସମୟରେ ଆପଣ କରିଥାନ୍ତି। ପ୍ରତିଦିନ ଅପରାହ୍ନ ସମୟରେ ହିଁ ଆପଣ ଗୋଧୂଳି ବେଳାରେ ସମ୍ପୂର୍ଣ୍ଣ ଦର୍ଶନ କରିଥାନ୍ତି ସମ୍ପୂର୍ଣ୍ଣ ଭାବେ ଧୂଜା ବନ୍ଧା ସେବାର, ତା ସହିତ ପ୍ରଭୁଙ୍କର ହନୁମାନଙ୍କର କର୍ପୂର ଆଳତିର ଦର୍ଶନ କରିଥାନ୍ତି। ଆଜି ପୁଣି ଶନିବାର, ହନୁମାନଙ୍କର ବାର, ଯେଉଁ ହନୁମାନଙ୍କର ବାର ବୋଲି ଆମେ କହିଛେ ହନୁମାନଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ହନୁମାନଙ୍କର ମନ୍ଦିରକୁ ଆପଣମାନେ ଯାଆନ୍ତି। ଶନିଦେବଙ୍କ ଦେବତା ଶନି ଠାକୁରଙ୍କ ମନ୍ଦିର ପାଖକୁ ଆପଣ ମନ୍ଦିରକୁ ଯାଆନ୍ତି। କିନ୍ତୁ ଆଜିର ଯିଏ ଧ୍ୱଜାବନ୍ଧା ଦର୍ଶନ କରିଦେଇଥାଏ ତାର ସମସ୍ତ ଶନିଗ୍ରହ କୁହନ୍ତୁ, ଯେଉଁ ନବଗ୍ରହ ରହିଛନ୍ତି ଗ୍ରହ ଚକ୍ର ବୋଲି କୁହାଯାଏ, ଗ୍ରହଚକ୍ର, ଭାଗ୍ୟଚକ୍ର, ଜୀବନଚକ୍ର, ସବୁ ଚକ୍ରର ଉପରେ ମହାଚକ୍ର ହେଉଛନ୍ତି ନୀଳଚକ୍ର। ତେଣୁ ସେଇ ନୀଳଚକ୍ରର ଦର୍ଶନ କରିଦେଲେ ପ୍ରତ୍ୟେକ ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ଜ୍ଞାତ ଅଜ୍ଞାତରେ ହଉ, ଏକଥା ଜାଣନ୍ତୁ କି ନ ଜାଣନ୍ତୁ, ଚକ୍ରର ସ୍ୱତନ୍ତ୍ର ଭାବରେ ଯେଉଁ ନୀଳଚକ୍ରଙ୍କର ପ୍ରତ୍ୟେକ ଚକ୍ରର କିଛି ନା କିଛି ପ୍ରଭାବ ରହିଥାଏ। ଆମେ ବିଶ୍ୱାସ କରୁ, ଆମେ ଭାଗ୍ୟଚକ୍ରକୁ ବିଶ୍ୱାସ କରୁ, ଆମେ ଜୀବନଚକ୍ରକୁ ବିଶ୍ୱାସ କରୁ, ଆମେ ଗ୍ରହଚକ୍ରକୁ ବିଶ୍ୱାସ କରୁ। ତେଣୁ ପ୍ରତ୍ୟେକ ଚକ୍ର ଶରୀରର ଷଡ଼ଚକ୍ରର କ୍ରିୟା ମଧ୍ୟ ରହିଥାଏ, ପ୍ରଭାବ ରହିଥାଏ ମଧ୍ୟ। ତେଣୁ ପ୍ରତ୍ୟେକ ଚକ୍ରକୁ ଆମେ ଯେତେବେଳେ ବିଶେଷ ଭାବରେ ଆମେ ଗ୍ରହଚକ୍ର ପ୍ରତି ଆମେ ଧ୍ୟାନ ବେଶୀ ଦେଇଥାଉ, କାହିଁକି ନା ଯଦି ଗ୍ରହ ଶୁଭ ଦୃଷ୍ଟି ରହିଲା ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ ଆମର, ପ୍ରତ୍ୟେକ ଜୀବନଚକ୍ର ଆମର ଶୃଙ୍ଖଳିତ ହୋଇଥାଏ। ତେଣୁ ଜୀବନଚକ୍ରକୁ ଶୃଙ୍ଖଳିତ କରିବା ପାଇଁ, ଜୀବନଯାତ୍ରାକୁ ଆନନ୍ଦମୟ କରିବା ପାଇଁ, ସୁଖ ଶାନ୍ତି ସମୃଦ୍ଧି କରିବା ପାଇଁ ଗ୍ରହଚକ୍ରର ସ୍ଥିତି ଆମେ ଦେଖିଥାଉ, କେଉଁ ଗ୍ରହ ମାନ୍ଦା ରହିଛି, କେଉଁ ଗ୍ରହର ଉପଚାର ମଧ୍ୟ ଆମେ କରିଥାଉ। ସେ ଯେଉଁ ପ୍ରକାର ଗ୍ରହ ମାନ୍ଦା ଥାଆନ୍ତୁ ନା କାହିଁକି, ଗ୍ରହଚକ୍ର ଉପରେ ଆପଣଙ୍କର ବିଶ୍ୱାସ ଥାଉ,
ग्रह चलन उपरे ग्रह ग्रह को नियंत्रण करती किए ना महाप्रभु ग्रह रूपी जनार्दन से कहुए प्रतिकार स्वरूप कह शनि दशा महादशा रही शनि पाखे दीप जाले त्रिनाथ मेला करे शनि ठाकुर उपासना करे दक्षिण काली दर्शन करे जगन्नाथ दर्शन करे तेणु ये प्रतिकार आम करूचे सर्वोपरि सर्वमंगल जगन्नाथ बोली गोटे रही था जे कौनसी किसी कर न था सी केवल जगन्नाथ की कहीदे था कारण से कहुए सर्वमंगल जगन्नाथ आपण मैंने अच्छी जदि किए कौन समय अमृत बेला देखला सी अमृत बेला अनेक देखते अनेक देखे जगन्नाथ नाम को धरी कहे चल सबू सी मंगल करेंगे मंगलमय ठाकुर होती प्रभु जगन्नाथ तेणु सर्वमंगल जगन्नाथ बोले गोटे आमर रही आधार कर मैंने लोक मैंने कार्य आरंभ करती अग्रगति करती भाव नीलचक्र को आम दर्शन कले प्रभुंर ध्वजा बंधा सेवा को दर्शन कले प्रत्येक ग्रह पीड़ू आम मुक्ति पाइबा एवं प्रत्येक चक्रर सुप्रभाव सुदृष्टि आम पाखे आम प्रति रही जीव ग्रह चक्र को जब विचार करें समस्त ग्रह चक्र भिन्न भिन्न रही थाए समस्त बुध ठू आरंभ कर मंगल ठू आरंभ कर सोम राहु केतु जिते आम नवग्रह कौचे समस्त ग्रह पीड़ार भय रही थाए ग्रह पीड़ार कष्ट समस्त उधार चिंता कर चिंतार चिंता शून्य होगापी प्रत्येक ग्रह को ग्रह जो था कहीं नीलचक्र सम्मुख को जदि आपणकर नेत्र गला पतित पावन बाना को आपणकर नेत्र जाइछि किछि समय आपण नीलचक्र दर्शन रे आपण रहिछन्ति संस्पर्श रे रहिछन्ति निश्चित भाव से ग्रहर स्थिति परिवर्तन हो जाइथाय ग्रह चलन ग्रह चलन जो कहा जाए आमर जदि मंदा ग्रह चलन मंदा घरे रही थांति से स्थिति मध्य परिवर्तन करिवार शक्ति ये नीलचक्रंकर रहिछि तेणु नीलचक्र दर्शन कले समस्त ग्रह पीड़ू आम मुक्ति पाई जगन्नाथ को दर्शन करदे आम ग्रह रूपी जनार्दन बोली कह नवग्रह नवशक्ति नवशक्ति नौटी ग्रह तेणु चक्र हूँ आयुध सी भी जगन्नाथ तेज शक्ति कहा जाए जो चक्र संपर्क अनेक आपण जानी चक्र द्वारा प्रभु संपूर्ण रूप गोटे जुग को महाप्रभु गोटे जुग द्वापर जुगरे आपण देखिए महाभारत जो गोटे चक्र द्वारा संपन्न करदे युद्ध शेष तेणु प्रत्येक क्षेत्र में महाप्रभु तांकर आयुध क्रियाशक्ति को सांगरे रखि था से भगवान क्रियाशक्ति चक्र बोली कहा जाए चक्र द्वारा महाप्रभु सबकि प्रेरण कर आदेश दे था से चक्र द्वारा से सबकि आपण देखिए चक्र उपासना स्वतंत्र भाव उपासना प्रभुंर जो आयुध कहा जाए समस्त आयुध शिवंकर शंकर भगवान त्रिशूल एवं भगवान विष्णुंर चक्र इंद्रंर वज्र ये सबू सूर्यों ठार सूर्यंर तेज रु जितेबले कहा जाए ये नीलचक्र को आप दर्शन करूँ जो नीलचक्र दर्शन को अपेक्षा कर चक्र को केवल दर्शन करेंगे बोली केते बेले पूर्णांग चक्र को दर्शन करेंगे टिके से चक्र दर्शन करने आप अपेक्षा कर जमती रत्न सिंहासन चक्र को सुदर्शन को देखापी खोजी था कारण सुदर्शन पूर्णांग दर्शन पूर्णांग क्षेत्र को आसवर पूर्णांग नीलचक्र दे था कारण जिते बड़े आसवे क्षेत्र को प्रवेश कर नीलचक्र दर्शन करेंगे क्षेत्र समस्त दर्शन क्रम सर पर नीलचक्र दर्शन करेंगे पिलाटीए प्रभुंर नीलचक्र को चाह
तार से भक्ति कौन जहाँ जी भक्ति से रखी मनरे से भक्ति के प्रभु पाखे भक्ति ठाकुर से समर्पी दौची निजे भी समर्पी जाऊ तेणु प्रभु अपूर्व ये लीलामय क्षेत्र में केते बेले प्रभु का पाखे को लीला को प्रकट करिवे समस्त पतका को लागी पतका को कहा जाए जो अरर फांक मध्यरे गंठिला तक सब गंठी करी अर द्वारा बांधिबे एवं से लागी करी थांती लागी पतका बंधा पतका सबु पतका को बांधिबा परे कोनसी पतका रखंती जहाँ पतका थाए से प्रभु को चक्र द्वारा चक्र संस्पर्श रे ही रखिदे थांती चक्र द्वारा रखिदेले भी से तांकर पतित पावन बानांकर बाना बोली भी समस्ते ग्रहण करिजिले ये बड़ देउलर बाना नील चक्रर बाना पतित पावन बाना जगन्नाथंकर बाना अनेक बानार महनीयता समस्ते जानिचंती बाना को खंडे ग्रहण करिबा पई प्राप्ति हेबा पई जो मन भितर तांकर प्रगाढ़ भक्ति थाए एवं पतका प्रति तांकर विश्वास थाए जेतिके भगवान को प्रति विश्वास सेतिके भगवान को पतका प्रति मध्य भक्तमान को विश्वास रही तेणु भगवान को अतुट विश्वास भक्तमान को जेतेबेले रही थाए से भी मध्य अतुट विश्वास रे तांकर लीला प्रकट करते भक्त भक्ता माने आज गोटे लक्ष्य तांकर गोटे लक्ष्य तांकर कौन ना प्रभुंकर ध्वजा बंधा किभली भाव रेब गोटे लाली रंगर पतका परिवर्तन करिबे कौ रंग सी रखिचंती प्रति रंग कर्णिका निकट को आगबर हेले ध्वजा बंधा सेवक चढ़ुचंती अतिक्रम करुचंती से गोटे पाद प्रथमे बाह्य चक्र रे द्वितीय पाद ज्वालापिंड नेबी उपरे तृतीय पाद कर्णिका उपरे तीनि थररे तीनटा पाद रखी से कर्णिका निकट को शीर्ष स्थान को जाई था आज भी मध्य से स्थान रे पहुंची अपूर्व भगवान कर दिव्य पतका परिवर्तन दृश्य देखि निजर भावना को परिवर्तन करिबा निजर जंत्रणा को परिवर्तन करिबा जेमती समस्त हाथ ऊर्धबाहु कहीं ऊर्धबाहु समस्ते ठिया होते समस्ते दर्शन करुते चक्र दर्शन करुते बाना दर्शन करुते कि कौन एमती शरीर भितर शक्ति उत्पन्न होला कि महाप्रभु शक्ति को कौन अनुभव कले एककालीन समस्त सर्वसम्मुखें समस्ते ठिया समस्त हाथ ऊर्धबाहु कारण उद्धारकर ये होंगे समर्पित समय समर्पित समय समर्पणर समय जेतेबेले थरे जो समय रे जहाँ आम कहीचे समय प्रभु बांटी देचंतु समय प्रभु बांटी देचंतु कृपार समय बांटी चंती समर्पण समय बांटी चंती दर्शनर समय बांटी चंती प्राप्तिर समय बांटी चंती से भले जेतेबेले समय आसे ध्वजा बंदा समय आसे प्रभु चाहि रही थांती केते पतित मते उद्धार करिबा पई डाकुचंतु जो माने भी से पतित होइतिबे उद्धार करिबा पई हाथ टेकी डाकिथिबे प्रभु सेई मानकु ही उद्धार करिथांतु जे जेउत थाउना काई जे जेउ स्थान रे थाउना काई से जदि सेई स्थान रे रही हाथ ऊर्धबाहु होई प्रभुंकु डाकि थाए प्रभु निश्चित भाव उद्धार करंती अर्थात यही समय रे प्रभु तांकर जानती यही माने ही मोर समर्पित समर्पित भक्त कुआ जाए भगवान कर कृपा पाइबा को हेले दर्शन पाइबा को हेले आग मन भितर मनर अंतकरण शुद्धि करने को पड़िबो से अंतकरण शुद्ध हेबा पई पवित्र हेबा पई आमे एकमात्र प्रभु को पाखे समर्पण जीवार समय होची यही समय ए समय रे आपण कुहंतु ना कुहंतु दुईटा हाथ टेकी देती न कहले आपण
प्रभु आपणकर समर्पित भाव को ग्रहण करते कहीं सबु समय रे प्रभु ग्रहण करने को प्रभु केते भाव ग्रहण करे प्रभु केते समर्पित भाव को ग्रहण करे प्रभु केते भक्त दे तार भक्तिर भावर द्रव्य को ग्रहण करे तेणु प्रत्येक समय रे जो प्रभु ग्रहण करिवार समय को निर्धारित करितांति ध्वजाबंदा समय प्रकोष्ठ समय जेतेबेले प्रभु चाहितांति किए पतितर भाव कारण समस्त हाथ समस्त हाथ उठि नथाय जे पतितर भाव रखी हाथ टेकिथाए बा ध्वजाबंदा समय रे दुई हाथ को टेकिथाए से पतित होइथाए पतितर भाव रखी हाथ टेकु से पतितर गणति हबो ना ध्वजाबंदा समय रे जे हाथ खाली टेकी थाए से भी पतित गणती हे अर्थात से पतित पावन बाना ही उधार करे जो बानार महनीयता बाना आम क्या चाहे बाना को चाहे पतित पावन बाना को चाहे से पतित पावन बाना को चाह आम सबकि कहार कथा भगवान को कौचे तेणु से बाना ही शक्ति महाप्रभु दे कौन ना ये पतित पावन माना तुम्हें जो माने पतित होते से मानक तुम्हें उद्धार कर तेणु प्रथम आम पतित हो अधम हो न्यून हो समय हूँ वर्तमान ध्वजाबंधा समय आपण भगवान पाखे अधम हो गले भगवान आपण अधीन होमें भगवान को खोजे हे प्रभु ए अधम को रक्षा कर जे प्रकृत अधमर भाव प्रकटित करदेव प्रभु तापाखे अधीन हो कारण से निजे कही सर्वदा कही भक्त को श्रेष्ठ रु श्रेष्ठत्व मान्यता दे कारण भक्त स्वीकार कर अधम प्रभु ताकूबे अधीन अर्थात भक्त को सी करदिंती उत्तम अधम मध्यम उत्तम प्रभु भक्त को सर्वदा उत्तम रखी था सर्वाग्रे भक्त को रखी था से भक्त कहा किए ना जे निजे ही पतित हो जाइए न्यून हो जाइए अधम हो जाइए से ही प्रभुंर भक्त आ प्रभु तालिकार जदि थे कहा जाए अभिमान करी कहते तोर भक्त तालिकार मो ना को काटिदे तेणु प्रभु भक्त तालिका गोटे रही किए कहे प्रभु भक्त तालिकार मो ना टी लिखिदे किए कहे प्रभु तोर भक्त तालिकार मो ना को काटिदे तेणु से भक्त तालिकार ना को लेखापी ध्वजाबंदा समय हाथ को टेकिदे प्रभु को चिंता करदे थरुटे हाथ टेक थरुटे चिंता करदे भक्त तालिकार आम ना को लेखिदे थे महाप्रभु पतित करदे थे समर्पित भावर डाकर सी रत्न सिंहासन चाहिए एवं से नीलचक्र द्वारा ही आमर समस्त कार्य को सी संपन्न करे ध्वजाबंधा दर्शन कले आनंदमय परिवेश आनंदमय परिवेश भितर तांकर ध्वजाबंधा शेष कर सी प्रत्यावर्तन करे आम कि प्रवेश करवा सी प्रत्यावर्तन करें आम प्रवेश करवा परमशास्त्र को भागवत प्रत्येक दिन आप परमशास्त्र भागवत भितर प्रवेश करते श्रवण करते आज षष्ठ स्कंद 17 अध्याय सुंदर भाव में सुलालित कंठर स्वर से ओडिशार क्षेत्राम कंठशिल्पी महाप्रभु स्वर सेविका श्रीमती नमिता अग्रवाल माम भाव कंठ से परमशास्त्र भागवत श्रवण पूर्वक भावग्राही पाखे समर्पित जय जगन्नाथ जय जगन्नाथ जय जगन्नाथ।